ଜୟ ଜଗନ୍ନାଥ। ଆଜି ମୁଁ ମୋ ଏରିଆ, ମୋ ନିମାପଡ଼ା ଏରିଆ, ମୋ ବ୍ଲକର ମୁଁ କିଛି ଭିଡ଼ିଓ କରିବାକୁ ଚାହୁଁଥିଲି। ତ ମୁଁ ଫାଷ୍ଟ ପହଞ୍ଚିଥିଲି ନୂଆ ବସ୍ ଷ୍ଟାଣ୍ଡରେ। ନୂଆ ବସ୍ ଷ୍ଟାଣ୍ଡ ଭିତରକୁ ଯେତେବେଳେ ମୁଁ ପଶିଲି, ଫାଷ୍ଟ ମୋତେ ଲାଗିଲା, ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ବସ୍ ଷ୍ଟାଣ୍ଡର ଭ୍ୟୁ ଆସିବ ଆଉ ବସ୍ ଷ୍ଟାଣ୍ଡଟା ହିଁ ଗୋଟେ ଟାଉନସିପ୍ ଭଳିଆ ଲାଗୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏସବୁ ପ୍ରୋଜେକ୍ଟ ମାନେ ଅତି ବାଜେ ପ୍ରୋଜେକ୍ଟ ବୋଲି ୟାକୁ ଗଭର୍ଣ୍ଣମେଣ୍ଟ ବି ପ୍ରମାଣ କରିଦେଉଛି ଯେ ଏଇଟା ଖାଲି ନାଁକୁ ମାତ୍ର। ଗଭର୍ଣ୍ଣମେଣ୍ଟର ଏସବୁ ପଇସା ଗୁଡ଼ାକ ବର୍ବାଦ କରିବାର ଥାଏ ଯଦି ଏଇସବୁ କାମରେ ସେ ଲଗାଏ। ଦେଖନ୍ତୁ, ଏଇ ରାସ୍ତାରେ ପ୍ରାୟତଃ ଦିନକୁ 100 ଖଣ୍ଡ ବସ୍ ଯାଏ, କିନ୍ତୁ କୌଣସି ଗୋଟିଏ ବସ୍ ବି ଏ ଷ୍ଟାଣ୍ଡ ଭିତରକୁ ଏଣ୍ଟ୍ରି କରିବାକୁ ନାରାଜ। କାରଣ ଏ ବସ୍ ଷ୍ଟାଣ୍ଡ ଠାରୁ ପୁରୁଣା ବସ୍ ଷ୍ଟାଣ୍ଡର ଡିଷ୍ଟାନ୍ସ ହେଇଯାଉଛି ପାଖାପାଖି 2 କିଲୋମିଟରରୁ 2.5 କିଲୋମିଟର। କିନ୍ତୁ ଏଠି ପ୍ରଶାସନର କୌଣସି ଦାୟିତ୍ୱ ନାହିଁ କି ସରକାରଙ୍କର କିଛି ଦାୟିତ୍ୱ ନାହିଁ। 2.5 କିଲୋମିଟର ପରେ ଆପଣ ପୁରୁଣା ବସ୍ ଷ୍ଟାଣ୍ଡ ପାଇବେ ଆଉ ସେଇ ବସ୍ ଷ୍ଟାଣ୍ଡଟି ହିଁ ବସ୍ ସବୁ ରୁହେ। କିନ୍ତୁ ନୂଆ ବସ୍ ଷ୍ଟାଣ୍ଡକୁ କୌଣସି ଗୋଟିଏ ବସ୍ ବି ଯିବା ପାଇଁ କୁଣ୍ଠାବୋଧ କରନ୍ତି। ଆଉ ସେଠି ବସ୍ ଥୁଆ ହେଇଛି ସତ ଦୁଇ ତିନିଟା, କିନ୍ତୁ ସେ ସବୁ ଗ୍ୟାରେଜ ହିସାବରେ। ସେ ବସ୍ ଗୁଡ଼ା କାମ ହେବା ପାଇଁ ତାରି ଭିତରେ ପଶେ। ସେଠି ଫାଙ୍କା ଥାଏ ବୋଲି ରାସ୍ତାଟା, ଜାଗାଟା ପୁରା ଫ୍ରି ମିଳିଯାଏ ତାଙ୍କୁ, ତ ସେଇଠି ସେମାନେ ବସ୍ କାମ କରନ୍ତି। କିନ୍ତୁ ପୁରୁଣା ବସ୍ ଷ୍ଟାଣ୍ଡରେ ବସ୍ ସବୁ ଆସିକି ଅଟକେ ଆଉ ଏଇଠୁ ହିଁ ସେ ପାସେଞ୍ଜର ଧରିକି ଯାଆନ୍ତି। ୟା ଉପରେ ପ୍ରଶାସନ ନିଶ୍ଚିନ୍ତ ଭାବରେ ଦାୟିତ୍ୱ ନେବା କଥା, କାହିଁକିନା ଏ ପଇସା ସରକାରଙ୍କର ନୁହେଁ, ଏସବୁ ଆମରି ମାନଙ୍କ ପଇସା। ଟ୍ୟାକ୍ସ ଆକାରରେ ନେଇକି ଗଭର୍ଣ୍ଣମେଣ୍ଟ ଏଇସବୁ ବର୍ବାଦ କରୁଛି। ଜୟ ଜଗନ୍ନାଥ।